3, start. ପୁଅ ଭାସ୍କର ବାବୁ, ମତେ ସେଦିନ ପିଲାର ଯୋଉ ଗୀତ ଶୁଣେଇଥିଲ ସେଥିରେ ତମେ କିଛି ଇଫେକ୍ଟ ଆଡ୍ କରିଦେଇଥିଲ ନା? ନାଇଁ ନାଇଁ ସାର୍, ମୁଁ କିଛି ଇଫେକ୍ଟ ଦେଇନଥିଲି। ତମେ ମତେ ବୋକା ବନେଇବାକୁ ଚେଷ୍ଟା କରନି ଭାସ୍କର ବାବୁ। ସେଦିନ ଗୀତରେ ମୁଁ ଯୋଉ ସ୍ୱର ଶୁଣିବାକୁ ପାଇଥିଲି, ଆଜି ଏ ଗୀତରେ ସେ ସ୍ୱର ମୁଁ ଶୁଣିବାକୁ ପାଉନି। ସାର୍ ଗୋଟେ ମିନିଟ। ଅବେ କ'ଣ ଗାଉଛ ତମେ? ଦେଖ, ତମେ ଯଦି ତମ ପରିବାରର ମଙ୍ଗଳ ଚାହୁଁଥ, ଯଦି ତମ ପରିବାରର ଗୋଟେ ବ୍ରାଇଟ୍ ଫ୍ୟୁଚର ଚାହୁଁଥ, ତାହେଲେ ସେଇମାନଙ୍କ ପାଇଁ ଗୀତ ଗାଇବାକୁ ଚେଷ୍ଟା କର। ଅଭୟ, ଏଇଟା ତମ ପାଇଁ ଲାଷ୍ଟ ଚାନ୍ସ। ଯଦି ତମେ ଏଥର ଫେଲ୍ ମାର, ତାହେଲେ ଏ କଣ୍ଟ୍ରାକ୍ଟ ତମ ହାତରୁ ଚାଲିଯିବ। ତାପରେ ତମେ ତମ ପରିବାର ପାଇଁ ମୁଠେ ଖାଇବା କ'ଣ, ରହିବା ପାଇଁ ଗୋଟେ ଜାଗା ବି ଯୋଗାଡ଼ କରିପାରିବନି। ଦେଖ ଅଭୟ, ଏ ହେଉଛନ୍ତି ଜଣେ ବହୁତ ବଢ଼ିଆ ଲୋକ। ପ୍ରତି ବିଘ୍ନର ପାଇଁ ଏ ଜଣେ ଗଡ୍ ଫାଦର, ଗଡ୍ ଫାଦର। ଯଦି ଏଇ ଲୋକ ପାଖରୁ ତମେ ତମ କ୍ୟାରିୟର ଆରମ୍ଭ କରିପାରିଲନି, ତାହେଲେ ଭାବିନିଅ କି ଆଉ ତମ ଜୀବନ ସାରା ମାଇକ୍ରୋଫୋନ୍ ବି ଧରିବା ସୁଯୋଗ ପାଇବନି। କନ୍ସେନ୍ଟ୍ରେଟ୍ ଅଭୟ, କନ୍ସେନ୍ଟ୍ରେଟ୍ ଅନ୍ ୟୋର୍ ଟ୍ୟୁନ୍ ଆଣ୍ଡ ଟ୍ରାଏ ଟୁ ଡୁ ୟୋର୍ ବେଷ୍ଟ। ଠିକ୍ ଅଛି ସାର୍, ଏଥର ମୁଁ ନିରାଶ କରିବିନି। ଓକେ।